ଘର ବଖରାଟେ ଦେଇଛନ୍ତି। ତାପରେ ମୋ ପିଲାମାନେ ଦୁଇଟା ପୁଅ ବୋହୂ ଘର, ଗୋଟେ ଘରେ ଆମେ କ'ଣ ଚଳି ହେଉଛି କି? ଚଳି ହେଉନି। ତାପରେ ଆହୁରି ଏକେଷ୍ଟା ଆମକୁ ଦୁଇ ବଖରା ଦରକାର, ଆଉ ଜେଗା ଯେଉଁଠି ଯଦି ପଟା ଦିଅନ୍ତେ ବିଜୁ ବାବୁ, ତାହେଲେ ଆମେ ଆଉ ଦୁଇ ବଖରା କେଉଁଠି ହେଲେ ଆଡ଼ଜଷ୍ଟ କରିକିରି କରନ୍ତୁ ସେ ଜେଗା ଉପରେ। ଘର ବି ଏପର୍ଯ୍ୟନ୍ତ ଆମକୁ ପଟା ଦେଇନାହାନ୍ତି, ବହୁତ ଆଡ଼େ ଦେଖେଇଲେଣି ଯେ ଆମର ପସନ୍ଦ ଆସୁନି, କ'ଣ ଗାଡ଼ି ଲାଇନ୍ ପାଖ ହେଉନି, ଦୂର ହୋଇଯାଉଛି। ତେଣୁକରି ଆମ କଲୋନୀ ଗୋଟେ ଜାଗା ସେ ଖାଲି ପଟାକୁ ଆମେ ଅନେଇଛୁ, ଦେଲେ ଆମେ ଆଜି ଅଛୁ କାଲି ମରିଯିବୁ, ଆମ ପିଲାମାନେ ହତାଶ ହେଇଯିବେ ନା, ଆଉ ଗୋଟେ ଜେଗା ବୋଲି କିଛି ପାଇବେନି। ସେତେବେଳେ ସରକାର ଚାହିଁଲେ ବି ତାଙ୍କୁ କୁଆଡ଼େ ବି ଉଠେଇଦେବ, ଆଉ ଜେଗା ନଥିଲେ ତ ସେଇଆ କରିବ। ଏମିତି ହେଇକିରି ଅବସ୍ଥାରେ ଅଛୁ, ବିଜୁ ବାବୁକୁ ଆମେ ନାଗିଛୁ ତ ପଟା ପାଇଁ, ସେ କେଉଁଠି ଦେବେ ନାଇଁ? ତାଙ୍କ ଆମେ ମା ଆମେ ପାଇଥିଲୁ 100 ଟଙ୍କା, ଆଗ ଇନ୍ଦିରା ମା ଦେଇଥିଲେ ଆମକୁ 40 ଟଙ୍କା, ତାପରେ ବିଜୁ ବାବୁ ଦେଲେ ଆମକୁ 100 ଟଙ୍କା, ଏବେ କରିଛନ୍ତି 27 ଟଙ୍କା, ଆଉ 35 କିଲୋ ଚାଉଳ ମାସକୁ ପାଉଛୁ। ଆଉ ଏତିକିରେ ତ ମା ଚଳିପାରିବୁନୁ, ଆମର ଯଦି ଗୋଟେ ଇଞ୍ଜେକ୍ସନ୍ କି ବଟିକା ହେଉଛି 27 ଟଙ୍କା ବି କିଛି ନୁହଁ, ପିଲାମାନଙ୍କୁ ଚଳେଇବୁ କେତିକିରେ, ତାଙ୍କୁ ପାଠ ପଢ଼େଇବୁ କେତିକିରେ, ଆଉ କ'ଣ କରିବୁ? ତେଣୁକରି ଆମେ ବାଧ୍ୟ ହେଇକିରି ଏଠି ମାଗୁଛୁ, ଯେଉଁ ପର୍ଯ୍ୟନ୍ତ ବିଜୁ ବାବୁ ଆମର ଉପହାର ନ କରିଛନ୍ତି କି ଭତ୍ତା ନ ବଢ଼େଇଛନ୍ତି, ଏମିତି ଆମେ ଗଡ଼େ ଗଡ଼େ ଆଉଥିବୁ ବସୁଥିବୁ, ଆଉ କ'ଣ? ଏଇଆ ହେଉଛି ମା କଥା ଆଉ। ଖାଲି ଆମ ପଟା କେମିତି ହେଲେ ଆମ ପିଲାମାନେ ଥାଇକି ରହିବେ, ଆମେ ମରିହଜି ଗଲେ ସିଏ ରୋଷେଇ ଜାଗାରେ ସିଏ ରହିପାରିବେ ଯେମିତି। ଘର ବଖରାଟେ ଦେଇଛନ୍ତି, ତାପରେ ମୋ ପିଲାମାନେ ଦୁଇଟା ପୁଅ ବୋହୂ ଘର, ଗୋଟେ ଘରେ ଆମେ କ'ଣ ଚଳି ହେଉଛି କି? ଚଳି ହେଉନି। ତାପରେ ଆହୁରି ଏକେଷ୍ଟା ଆମକୁ ଦୁଇ ବଖରା ଦରକାର, ଆଉ ଜେଗା ଯେଉଁଠି ଯଦି ପଟା ଦିଅନ୍ତେ ବିଜୁ ବାବୁ, ତାହେଲେ ଆମେ ଆଉ ଦୁଇ ବଖରା କେଉଁଠି ହେଲେ ଆଡ଼ଜଷ୍ଟ କରିକିରି କରନ୍ତୁ ସେ ଜେଗା ଉପରେ। ଘର ବି ଏପର୍ଯ୍ୟନ୍ତ ଆମକୁ ପଟା ଦେଇନାହାନ୍ତି, ବହୁତ ଆଡ଼େ ଦେଖେଇଲେଣି ଯେ ଆମର ପସନ୍ଦ ଆସୁନି, କ'ଣ ଗାଡ଼ି ଲାଇନ୍ ପାଖ ହେଉନି, ଦୂର ହୋଇଯାଉଛି। ତେଣୁକରି ଆମ କଲୋନୀ ଗୋଟେ ଜାଗା ସେ ଖାଲି ପଟାକୁ ଆମେ ଅନେଇଛୁ, ଦେଲେ ଆମେ ଆଜି ଅଛୁ କାଲି ମରିଯିବୁ, ଆମ ପିଲାମାନେ ହତାଶ ହେଇଯିବେ ନା, ଆଉ ଗୋଟେ ଜେଗା ବୋଲି କିଛି ପାଇବେନି। ସେତେବେଳେ ସରକାର ଚାହିଁଲେ ବି ତାଙ୍କୁ କୁଆଡ଼େ ବି ଉଠେଇଦେବ, ଆଉ ଜେଗା ନଥିଲେ ତ ସେଇଆ କରିବ। ଏମିତି ହେଇକିରି ଅବସ୍ଥାରେ ଅଛୁ, ବିଜୁ ବାବୁକୁ ଆମେ ନାଗିଛୁ ତ ପଟା ପାଇଁ, ସେ କେଉଁଠି ଦେବେ ନାଇଁ? ତାଙ୍କ ଆମେ ମା ଆମେ ପାଇଥିଲୁ 100 ଟଙ୍କା, ଆଗ ଇନ୍ଦିରା ମା ଦେଇଥିଲେ ଆମକୁ 40 ଟଙ୍କା, ତାପରେ ବିଜୁ ବାବୁ ଦେଲେ ଆମକୁ 100 ଟଙ୍କା, ଏବେ କରିଛନ୍ତି 27 ଟଙ୍କା, ଆଉ 35 କିଲୋ ଚାଉଳ ମାସକୁ ପାଉଛୁ। ଆଉ ଏତିକିରେ ତ ମା ଚଳିପାରିବୁନୁ, ଆମର ଯଦି ଗୋଟେ ଇଞ୍ଜେକ୍ସନ୍ କି ବଟିକା ହେଉଛି 27 ଟଙ୍କା ବି କିଛି ନୁହଁ, ପିଲାମାନଙ୍କୁ ଚଳେଇବୁ କେତିକିରେ, ତାଙ୍କୁ ପାଠ ପଢ଼େଇବୁ କେତିକିରେ, ଆଉ କ'ଣ କରିବୁ? ତେଣୁକରି ଆମେ ବାଧ୍ୟ ହେଇକିରି ଏଠି ମାଗୁଛୁ, ଯେଉଁ ପର୍ଯ୍ୟନ୍ତ ବିଜୁ ବାବୁ ଆମର ଉପହାର ନ କରିଛନ୍ତି କି ଭତ୍ତା ନ ବଢ଼େଇଛନ୍ତି, ଏମିତି ଆମେ ଗଡ଼େ ଗଡ଼େ ଆଉଥିବୁ ବସୁଥିବୁ, ଆଉ କ'ଣ? ଏଇଆ ହେଉଛି ମା କଥା ଆଉ। ଖାଲି ଆମ ପଟା କେମିତି ହେଲେ ଆମ ପିଲାମାନେ ଥାଇକି ରହିବେ, ଆମେ ମରିହଜି ଗଲେ ସିଏ ରୋଷେଇ ଜାଗାରେ ସିଏ ରହିପାରିବେ ଯେମିତି।